हेलो फ्रेंड्स, जुहार, जय माँ समलेई। आपण समस्तंकु मोर यूट्यूब चैनल के मुझे स्वागत करुचे। आ आशा करुचे समस्ते भलसे थिबे, सेफ थिबे। आउ इटा आमे बाहरलु बलांगीर टू बंगमुंडा। आउ चलुन रास्ता रे केन केन व्यूज माने पड़बा, केन केन जगह दे कर जिमा सब जिनिस आपण को संगे शेयर करमी। इटा हमर आगे हमर अगड़े अगड़े चालुचन, मते इंस्ट्रक्ट करुचन केंदा केंदा हिसाब रे। इटा ई साइड देखो, से साइड देखो बोली कर कहुचन, मते गाइड करुचन। इटा आमे घरु बाहरलु। आईटा देखुन आम पार्किंग एरिया बहुत छोट अच्छे। आईटा देखुन आम घरटा जेन आम रिसेंटली रोचु। आईटा कार आसीगला, जीमा एबे। आउ चलुन बाटे किन किन जगह देखल, किन किन जगह दे कर गला सब एक्सपीरियंस करमा। यहाँ आम महालक्ष्मी नगर रु बाहरला, रुगुड़ीपड़ा देकर बलांगीर टाउन देकर आम जीमा। तो चलुन देखमा किन किन जगह पड़वा जे। Emotional suicide, you know it's a knife for eye. I didn't wanna walk, didn't wanna walk the plane. No, but the Mariona, the Mariona, it came like the thunder. I was on my way to going under. Swimming in the pain, I was covered in a tidal wave, in a tidal wave. ଏବେ ଦେଖୁନ୍, ଆମେ ଯେବେ ବି ଇ ପାଟନାଗଡ଼ ଇ ରୁଟ୍ରେ ଆମେ ଯାଏସୁଁ, ଆମର ବଲାଙ୍ଗୀରରୁ ଥାନା ଛକ ଯେନ୍ ଅଛେ, ଥାନା ଛକରୁ ଲେଫ୍ଟ ଆଡ଼େ ଆମେ ଯେବେ ବି ଯାଏସୁଁ, ଆମର ମେଡ଼ିକାଲ କଲେଜକେ ଯିବାର ରାସ୍ତା ଯେନ୍ ଅଛେ, ଆମର ଏଇଟା ଆମର ବଲାଙ୍ଗୀର ଯେନ୍ ଲେଖା ଯେନ୍ ହେଇଛେ, ଏ ସାଇଡ଼୍ରେ ଆମେ ପେଟ୍ରୋଲଟା ଭର୍ତ୍ତିସୁଁ। ଏଇଟା ଦେଖୁନ୍ ଆମର ମେଡ଼ିକାଲ କଲେଜଟା, ଆଉ ଏଇଟା ଆମର ଲେଖା ହେଇଛେ ଆମର ବଲାଙ୍ଗୀରଟା। ବହୁତ ବଢ଼ିଆ ଦିଶ୍ଛି, ରାତିରେ ଆସିବେ ଲାଇଟିନିଂ ବଢ଼ିଆ ଥିସି। ଆଉ ଏଇଟା ଦେଖୁନ୍ ଆମର ମେଡ଼ିକାଲ କଲେଜ ଆଡ଼େ ରାସ୍ତାଟା ଅଛେ, ଇଆଡ଼େ ଯଦି ଯିବେ ବୋଲେ ମୁଁ କେବେ ଏଇଟା ଗୋଟେ ବ୍ଲଗ୍ ବନାବି। ମୋର ସାଙ୍ଗମାନେ ଅଛନ୍, ତ ମେଡ଼ିକାଲ କଲେଜକେ ଗଲା ବେଲକେ ମୁଁ ଗୋଟେ ବ୍ଲଗ୍ଟେ ହେଟା ବନାବି, ଆପଣଙ୍କୁ ଦେଖାବି ହେନର ଭ୍ୟୁ ପଏଣ୍ଟ କେତେ ବଢ଼ିଆ ଅଛେ ଯେ। ତ ଚାଲୁନ୍ ଏବେ ଏଇଟା ଆମେ ଯିମା। ଏବେ ଆମର ଏଇଟା ପାଟନାଗଡ଼ ରୁଟ୍ରେ ଏଇଟା ଅଛୁଁ, ଇନେ ଆମର ପଥର ଚେପା ହେବା ଗାଁଟା, ଇନେ ଭ୍ୟୁ ମାନେ ଦେଖିବେ, ଘାଟି ମାନେ ଅଛେ। ତ ଚାଲୁନ୍ ଭିଡ଼ିଓଟି ଆଗ କଣ୍ଟିନ୍ୟୁ ଦେଖୁନ୍। Thank you.
ଆମର ଗାଡ଼ିର ଗ୍ଲାସ୍କେ ଦେଖୁନ୍, ବହୁତଟେ ଡଷ୍ଟ ପୁରା ଲାଗିଯାଇଛେ। ଆକ୍ଚୁଆଲି ଆଜି ସକାଳୁ ହିଁ ମୁଇଁ ଆମର ସୋରୁମ୍କେ ଯାଇଥିଲି, ବଲାଙ୍ଗୀରରେ ଯେନ୍ ଅଛେ ମାରୁତି ସୁଜୁକି ସୋରୁମ୍ର ମୋର ସର୍ଭିସିଂ କରବାର ଥିଲା, ତ ଯାଇଥିଲି ଆଜି ସକାଳୁ ହିଁ କରିଛେଁ ଦେଖୁନ୍। ବଟ୍ ସର୍ଭିସ୍ଟା ବହୁତ ପୁଅର ଦେଉଛନ୍। ମୁଇଁ ମୋତେ ଆକ୍ଚୁଆଲି କଲ୍ କରିଥିଲି, ମୁଇଁ ଗୁରୁବାର ଦିନ କଲ୍ କରିଥିଲି, ଆଉ ଦୁଇ ଦିନ ପରେ ଗଲି ଯେ ମୁଇଁ ଦୁଇ ଦିନ ପରେ ଗଲି ଯେ ମୋରଟା ସାର୍ ନମ୍ବର ରଖିଥିଲି, ପ୍ଲସ୍ ଏତେ ଟିକେ ସର୍ଭିସ୍ ଟିକେ ଭଲସେ ନାଇଁ ଦେବାର କି ଆମର ବଲାଙ୍ଗୀର ମାରୁତି ସୁଜୁକି ଯେ ସୁଜୁକି ସୋରୁମ୍ ଯେନ୍ଟା ଯେନ୍ ଅଛେ। ତ ଦେଖୁନ୍, ଇଟା ଆମେ ଚୁଡ଼ାପାଲି ହେଟା ଡେଗଲା, ଚୁଡ଼ାପାଲି ପରେ ତାପରେ ତୋର ଆମର ଆସ୍ବା ପାଟନାଗଡ଼ଟା ଆସ୍ବା। ତ ଯେନ୍ ଗ୍ଲାସ୍ରେ ଟିକେ ଧୂଲି ଧୂଲା ଯେନ୍ ଲାଗିଛେ ଟିକେ କରି ଇଗ୍ନୋର କରିବେ ତାହାକେ। ଆଉ ଆକ୍ଚୁଆଲି ମାନେ ବ୍ୟାକ୍ ସାଇଡ଼୍ରେ ବସିଛେ ଏଇଟା, ଆଉ କ୍ୟାମେରାଟା ଆଗେ ଏଇଟା କରାହେଇଛେ, ତ ସେଥିଲାଗି ଏଇଟା ମାନେ ବହୁତ ସିଭିୟରିଙ୍ଗ ହେଉଥିବା ଭିଡ଼ିଓଟା ଦେଖୁଥିବେ। ଏବେ ଦେଖୁନ୍, ଇଟା ଆମେ ପାଟନାଗଡ଼ ଏଣ୍ଟ୍ରି କଲା, ପାଟନାଗଡ଼ ଇଟା ଟାଉନ୍କେ ଏଣ୍ଟ୍ରି କଲା। ତ ଦେଖୁନ୍, ଇଟା ଆମେ ଏବେ ବେଲପଡ଼ାକେ ଇଟା ଏଣ୍ଟ୍ରି କଲା, ଆଉ ବେଲପଡ଼ା ପରେ ଇତାର ପରେ କଣ୍ଟାବାଞ୍ଜିଟା ଆମର ଆସ୍ବା। ପାଟନାଗଡ଼ରୁ ଯଦି ବେଲପଡ଼ାକେ ଆସ୍ବାର ରାସ୍ତାରେ ଆପଣମାନେ ଦେଖିଥିବେ ବହୁତ ବଢ଼ିଆ ଦୁଇ ସାଇଡ଼୍ରେ ଏନ୍ତା ଗଛ୍ମାନେ ଏନ୍ତା ହେଇକି ବହୁତ ବଢ଼ିଆ ଭିୟୁଟା ଦିଶ୍ସି। ଆଉ ଇଟା ଆମର ବେଲପଡ଼ା ଏଇଟା, ଆଉ ବେଲପଡ଼ାର ହେଟା ବ୍ୟାକ୍, ହେଟା ବ୍ୟାକ୍ ଆମେ କଲା ଥାନା ସାମ୍ନାରେ ହିଁ ହସ୍ପିଟାଲଟା ଅଛେ। ଆଉ ଇଟା ଆମର ଇହାଚିନି ଇ ବେଲପଡ଼ା ଆଡ଼ୁ ଇଟା ରାଇଟ୍ ସାଇଡ଼୍ ଆଡ଼େ ଆପଣ ଯଦି ନାଇଁ ଆମର ନବୋଦୟ ସ୍କୁଲଟା ଅଛେ ଇ ସାଇଡ଼୍ରେ ଆପଣ ଯଦି ଯିବେ ବୋଲେ ଇତାର ପରେ ଆମର ଆସ୍ବା ବେଲପଡ଼ା ପରେ। ଏବେ ବେଲପଡ଼ା ଏଇଟା ପାର୍କ ନା, ବେଲପଡ଼ା ପରେ ଆମର କଣ୍ଟାବାଞ୍ଜି ଆସ୍ବା। ତ ଚାଲୁନ୍ ଦେଖ୍ମା ଭିଡ଼ିଓକେ ଆଗ୍କେ କଣ୍ଟିନ୍ୟୁ କର୍ମା। ଏବେ ଆମର କଣ୍ଟାବାଞ୍ଜିକେ ଜଷ୍ଟ ଏଇଟା ଏଣ୍ଟ୍ରି କରିବେ ବୋଲେ ଆଲିସାନ୍ ସେଣ୍ଟ୍ରାଲ ବୋଲିକି ଏଇଟା ନୂଆଟା ଗୋଟେ ଖୋଲିଛେ, ଓପନିଂ ନୁହେଁ ହୁଏ ତାଲ ଦେଖୁ କାଣା କାଣା ହେତା ଭିତରେ ମିଳୁଛେ। ଏଇଟା ଆମର କଣ୍ଟାବାଞ୍ଜିକି ଆମେ ଏଣ୍ଟ୍ରି କଲା, ବେଲପଡ଼ା ଜଷ୍ଟ ଛାଡ଼ବେ କି ପେଟ୍ରୋଲ ଟାଙ୍କି ଯେନ୍ ଅଛେ ତାର ଆଗ୍କେ ଟିକେ, ହେନେ ଲାହାନ୍ଦ ବୁଢ଼ା ବୋଲି ଗୋଟେ ରେଷ୍ଟୁରାଣ୍ଟ ଅଛେ, ଭେଜ୍ ରେଷ୍ଟୁରାଣ୍ଟଟା ବହୁତ ବଢ଼ିଆ ଦେସି। ଆଉ ଗୋଟେ ତ ଆପଣମାନେ ଜାଣିଥିବେ ଚୁଡ଼ାପାଲି ଆସ୍ବାର ରାସ୍ତାରେ ଯେନ୍ ଆମର ବଗିଚା ଢାବା ଯେନ୍ ଅଛେ, ହେନୁ ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି ଆପଣଙ୍କୁ। ହେନ୍କି କେବେ ଗଲେ ମୁଇଁ ସିଓର ତାର ବ୍ଲଗିଂ କରିକିରି ଦେଖାବି। ଆଉ ଗୋଟେ କଣ୍ଟାବାଞ୍ଜିରେ ଅଛେ ଆମର ଆଲିସାନ ରିସର୍ଟଟା ଯେନ୍ ଅଛେ, ତାର ସେନେ ସେ ଜାଇକା ରେଷ୍ଟୁରାଣ୍ଟ ଯେନ୍ ଅଛେ ଭେଜ୍ ରେଷ୍ଟୁରାଣ୍ଟଟା, ସେନେ ଭେଜ୍ ବହୁତ ବଢ଼ିଆ ବନାସି, ସେଟା ବି ଆପଣଙ୍କୁ ଦେଖାବି। ଇଟା ଦେଖୁନ୍, ଆମର କଣ୍ଟାବାଞ୍ଜିକି ଏଇଟା ଏଣ୍ଟ୍ରି କଲା,
ଆଉ ଗୋଟେ ଇନେ ରୟାଲ ତୁଲି ବୋଲି ଗୋଟେ ଫେରକା ଗୋଟେ ରିସର୍ଟଟେ ଖୋଲୁଛେ, ବହୁତ ବଢ଼ିଆ ଜାଗାଟା କଣ୍ଟାବାଞ୍ଜି। ଆପଣ ଥରେ ଯଦି ଆଇଲେ ବୋଲେ ଆକ୍ଚୁଆଲି ଯିବାର୍ ଲାଗି ମନ୍ ଯେ ନାଇଁ ଲାଗେ ବୋଲି କହସନ୍, ଏଇଟା ସତ୍ କଥା କହସନ୍। ଏଇଟା ଆମର ଦେଖୁନ୍ ଆମର ରିସର୍ଟଟା, ଏଇଟା ଆଲିସାନ ରିସର୍ଟଟା। ଆକ୍ଚୁଆଲି କଣ୍ଟାବାଞ୍ଜିରେ ବହୁତଟେ ମାନେ କାମ ଥିଲା ତ ଲେଟ୍ ହେଇଗଲା, ସେଥିର୍ଲାଗି ବଙ୍ଗମୁଣ୍ଡାକେ ପହଞ୍ଚୁନ୍ ପହଞ୍ଚୁନ୍ ଅନ୍ଧାର ହେଇଗଲା ବୋଲେ, ଆଉ ବ୍ଲଗିଂଟା ଆକ୍ଚୁଆଲି ନାଇଁ କରି ଆମକୁ ଏଇଟା ଭୋକ ଲାଗ୍ଲା ଯେ ଗୋଟେ ଜାଗାରେ ଅଟକିଲୁ ଆମେ। ଆମର ଗୋବର୍ଦ୍ଧନ ପାନ ଦୋକାନ ଯେନ୍ ଅଛେ ତାର ସାମ୍ନାରେ ଯେନ୍ ହଟ୍ ଆଣ୍ଡ କୋଲ୍ଡ ଯେନ୍ ଅଛେ, ସେନେ ହଟ୍ କଫି ନେଇ ମିଲେ ବୋଲିକି କହିଲେ ବୋଲେ ଗୋଟେ ସାଇଡ଼୍କେ ଗଲୁ। ଇନେ ବି ବହୁତ ବଢ଼ିଆ ଦେଶୀ ଏଇଟା, ତ ଇନେ ଇଟା ହଟ୍ ଆଣ୍ଡ କୋଲ୍ଡ କଫି ଆମେ ପିଇଲୁ। ଆଉ ଟିକେ ଲେଟ୍ ହେଇଗଲା, ଖାନା ଖୁନ୍ ବି ଖାଇଲୁ, ପିଜା ପିଜା ଇଟା ଫେଟିସ୍ ଫେଟିସ୍ ଖାଇଲୁ, ଟିକେ ଲେଟ୍ ହେଇଗଲା, ତ ସେଥିର୍ଲାଗି ବ୍ଲଗିଂଟା କରିନା ହେଲା। ତ ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟେ ଯଦି ଭଲ ଯଦି ଲାଗ୍ଲା ବୋଲେ ଲାଇକ୍ ସେୟାର୍ ଆଉ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଲାଷ୍ଟ ତକ ଦେଖିଲେ ନ ବୋଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖାମା ଫେରକା ନେକ୍ସଟ ଭିଡ଼ିଓରେ। ଥ୍ୟାଙ୍କ ୟୁ।